ସୀମାରେ ସଶକ୍ତ ହେବା ପାଇଁ ସେନା ଅସ୍ତ୍ରଶସ୍ତ୍ର ଠୁଳ କରୁଛି। 40 ଦିନର ଯୁଦ୍ଧ ପାଇଁ ସେନା ଅସ୍ତ୍ରଶସ୍ତ୍ର ଠୁଳ କରୁଥିବା ଜଣାପଡ଼ିଛି। 13 ଲକ୍ଷ ଯବାନ ଥିବା ଭାରତୀୟ ସେନା ଏବେ ଧୀରେ ଧୀରେ ଅସ୍ତ୍ରଶସ୍ତ୍ର ଠୁଳ କରି କୌଣସି ମୁହୂର୍ତ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏ ସମସ୍ତ ପ୍ରସ୍ତୁତି ଏବେ 10 ଦିନର ଭୟାନକ ଯୁଦ୍ଧ ପାଇଁ ଚାଲିଛି। ଆଗାମୀ ଦିନରେ 40 ଦିନର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଠୁଳ କରାଯିବ ବୋଲି ଜଣାପଡ଼ିଛି। 2022-23 ସୁଦ୍ଧା ସେନା ଏହି ସମସ୍ତ ପ୍ରସ୍ତୁତି ଶେଷ କରି ଆହୁରି ଶକ୍ତିଶାଳୀ ହେବ ବୋଲି ଲକ୍ଷ୍ୟ ରଖିଛି। ଭାରତ ନିକଟରେ ଅନେକ ଶକ୍ତିଶାଳୀ ରକେଟ୍, ଟ୍ୟାଙ୍କ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ରହିଛି। ଏହା ସହିତ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା, ଯାହା ଶତ୍ରୁର ଦାନ୍ତ ଖଟା କରିବାର ସାମର୍ଥ୍ୟ ରଖେ। ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ଭାରତୀୟ ସେନା ଏବେ ନିଜକୁ ଅଧିକ ମଜବୁତ କରିବାକୁ ଯାଉଛି, ଯାହାଫଳରେ ଶତ୍ରୁ ଆମକୁ ଆଖି ଦେଖାଇପାରିବ ନାହିଁ। ବାସ୍ତବରେ ଭାରତୀୟ ସେନା ରକେଟ୍, ମିସାଇଲ୍, ହାଇ କାଲିବର ଟ୍ୟାଙ୍କ ଏବଂ ଆର୍ଟିଲେରୀ ସେଲ୍ସକୁ ବହୁ ପରିମାଣରେ ମହଜୁଦ ରଖିବାକୁ ଚାହୁଁଛି, ଯାହାର ଉଦ୍ଦେଶ୍ୟ ହେଉଛି 10 ଦିନ ଯାଏଁ ଯୁଦ୍ଧ ହେଲେ ଅସ୍ତ୍ରଶସ୍ତ୍ର ସପ୍ଲାଇ ପୂରଣ କରାଯାଇପାରିବ। ଆଗାମୀ ଦିନରେ ଏହି ଲକ୍ଷ୍ୟକୁ 40 ଦିନରେ ପହଞ୍ଚାଇବାର ଉଦ୍ଦେଶ୍ୟ ରଖାଯାଇଛି। କୌଣସି ବିପଦ ପାଇଁ ନୁହେଁ, ବରଂ 2023 ସୁଦ୍ଧା ସେନାକୁ ଅଧିକ ଶକ୍ତିଶାଳୀ କରିବା ଏହାର ମୁଖ୍ୟ ଲକ୍ଷ୍ୟ। 10 ଦିନର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଠୁଳ ହେବା ପରେ 40 ଦିନର ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିବ। ଏହା ପାଇଁ କିନ୍ତୁ ମନ୍ତ୍ରାଳୟ ବିଚାର ବିମର୍ଶ କରି ସମସ୍ତ ପ୍ରକାର ପଦକ୍ଷେପ ନେଉଛି, କାରଣ 40 ଦିନର ଅସ୍ତ୍ରଶସ୍ତ୍ର ମହଜୁଦ ପାଇଁ ଆବଶ୍ୟକ ସରଞ୍ଜାମ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ବ୍ୟୟବହୁଳ। ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ବିଚାର କରିଛି ଯେ 2022-23 ପରେ 10 ବର୍ଷ ପର୍ଯ୍ୟନ୍ତ ଘରୋଇ ଓ ବିଦେଶୀ କମ୍ପାନୀ ସହ ମିଶି 8ଟି ଅଲଗା ଅଲଗା ଶୈଳୀରେ ଟ୍ୟାଙ୍କ, ଆର୍ଟିଲେରୀ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ତିଆରି ହେବ, ଯାହାର ମୂଲ୍ୟ 1700 କୋଟି ଟଙ୍କା ବାର୍ଷିକ ରହିଛି। ସେନାକୁ ଏପରି ଶକ୍ତିଶାଳୀ କରିବା ନେଇ ଯୋଜନା 2016 ଉରୀ ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିଲା। ଉରୀ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍କୁ ଆସିଥିଲା ସେନା। ଏହାପରେ 3 ସେନାର ଅଧିକାରୀଙ୍କୁ ଏନେଇ ମଧ୍ୟ ଅଧିକାର ଦିଆଯାଇଥିଲା। ଏହାପରେ ଯୁଦ୍ଧ ପାଇଁ ସେନା ନିକଟରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ନଥିବା କଥା ସାମ୍ନାକୁ ଆସିବା ପରେ ଭାରତ ସରକାର ରୁଷ ସମେତ ବିଭିନ୍ନ ଦେଶ ସହିତ ଏନେଇ ଚୁକ୍ତି ବି ସ୍ୱାକ୍ଷର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।